ଟିକେ ଦଉନୁ ଏ ବା। ଆସନ୍ତି ବି ଆଜ୍ଞା ଏଠିକି ଆମେ ସାଇକେଲରେ ସେ ଭିଡ଼ି ଭିଡ଼ି ନିଅ ଜମିବାଡ଼ି ନାହିଁ ବୋଲି ଆମକୁ କିଛି ସରକାରୀ ତରଫରୁ ମିଳିପାରୁନି ଆଜ୍ଞା। ଆଜ୍ଞା ମୋର ଘର ଦ୍ୱାର ନାହିଁ। ବର୍ଷା ହେଲେ ବି ଆମେ ବହୁତ ହଇରାଣରେ ଚଳୁଛୁ। ବର୍ଷା ହେଲେ ବି ସାପ ସୁପା ସବୁ ଘରେ ପଶି ଯାଉଛନ୍ତି। ଆଉ ସରକାରୀ ତରଫରୁ ଆମ ଗାଁ କିଛି ସାହାଯ୍ୟ ମିଳୁନି। ଆଉ ଘର ବଖରାଟେ ଯଦି ସରକାରୀ ତରଫରୁ ମିଳନ୍ତା ଆମେ ଦୁଇ ଛୁଆଙ୍କୁ ଧରିକି ରହନ୍ତୁ। ଏଇ ଗୋଟାକ ବଖରାରେ ଆମେ 5 ଜଣ ରହୁଛୁ। ଆଜ୍ଞା ଏଇ ଘର ଖଣ୍ଡେ ବି ବହୁତ ଆଜ୍ଞା MLA ଙ୍କ ପାଖକୁ ଗଲୁ, ଚେୟାରମ୍ୟାନ ପାଖକୁ ଗଲୁ, ମୁଖ୍ୟମନ୍ତ୍ରୀ ବି ଚିଠି ଲେଖିଲୁ। ବାପା ମରିଗଲେ 10 ବର୍ଷର ହେଇଥିଲି, ବାପା ଚାଲିଗଲେ, ମାଟା ବି ଆଜ୍ଞା ଶ୍ୱାସ ବେମାରରେ ସିଏ ପୀଡ଼ିତ। ଆଉ ଭାଇମାନେ ଖାଇବାକୁ ଦଉନାହାନ୍ତି, ବହୁତ କଷ୍ଟ ଆଜ୍ଞା ସହି ଚଳୁଛୁ।